ସାଙ୍ଗ ମାନେ ମୁଇଁ ଆମ ସାଙ୍ଗ ବାରିନୁ ଦେଶୀ କୁକୁଡ଼ା ବାସିଙ୍ଗରେ ବହୁତ ଚାଟ ମିଳେ ଖାଇବ ଯଦି ଆସ। হয় গো মুই বি শুনিছে পুরা পিওর দেশি আর বেশি দূরিয়া নাই গো বড়ার 6 কিলোমিটার দূরিয়ারে বাসিঙ্গিরে পুরা পিওর দেশি চিকেন মিলে। না সেটা পৌঁছিকি না ভিডিও করে দেখাইমু কেমতি দেশি কুকুড়া মিলে হেলা। ଆମେ ବାସିଙ୍ଗି ପହଞ୍ଚିଗଲୁ। ଏଟା ହେଲା ବାସିଙ୍ଗିର ପେଟ୍ରୋଲ ପମ୍ପ ଆଉ ହେଲା ବାସିଙ୍ଗି ମାର୍କେଟ। ବାସିଙ୍ଗିର ଡେଲି ମାର୍କେଟର କୁକୁଡ଼ା ମାର୍କେଟକେ ପହଞ୍ଚିଲା ପରେ ସେଠି ଗୋଟେ ସାଙ୍ଗରେ ଦେଖା ହେଲା। ବାବାରେ ଏଠି ଖାସି ବି କାଟା ହୁଏ ରେ ବାବା ବିନା ପାଣିରେ ପୁରା ଶୁକ୍ଲା ମାସ୍। ତୁମର ମାନେ ଦେଖି ପାରୁଥିବ ଏଟା ପୁରା ଶୁକ୍ଲା ଖାସି ମାଂସ ବି ମିଳେ। ଦେଶୀ କୁକୁଡ଼ା କେମିତି ଦେଖାଯାଉଛନ୍ ପୁରା ତାଜା ଦେଶୀ କୁକୁଡ଼ା ଦେଖିପାରୁଥିବ। ଏ ବାବାରେ କୁକୁଡ଼ାଟାକେ ପୁରା ଗରମ ପାଣି ଚୁପକେଇକିନା ହସିକିନା ଛିଲି ପକଉଛି ରେ ବାବା। ଆମର କୁକୁଡ଼ା କାଟା ଚାଲିଛି ବାବାରେ କି ଶହେ କୁକୁଡ଼ା କାଟୁଛି ରେ ବାବା। କୁକୁଡ଼ା କାଟା ସରିଲା ଆମର ଏବେ ଆମେ ମାଂସକେ ଧରନୁ ଆର୍ ସିଧା ଘରକେ ଚାଲନୁ ଆର୍ କି।